ଆରଳାଖେମୁଟି ପୌର ପରିଷଦ 5 ନମ୍ବର ୱାର୍ଡ ଜଙ୍ଗମ ସାହି ଛକରୁ ସୀତାସାଗର ଦେଇ ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଖରାପ ହୋଇଯାଇଥିଲା। ଏହାର ମରାମତି ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିବା ପରେ ଏବେ ଏହି କାମ ଆରମ୍ଭ ହେଉଛି। ଦେଢ କିଲୋମିଟର ରାସ୍ତା ପାଇଁ 16,05,000 ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ଏହି କାମ ଏତେ ନିମ୍ନମାନର ହୋଇଛି ଯେ ଜଣେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। 2 ଦିନ ତଳେ ନିର୍ମାଣ ହୋଇଥିବା ରାସ୍ତାରୁ ପିଚୁ ଉଠୁଛି। ଏହାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହିତ ତୁରନ୍ତ ଏହି କାମକୁ ବନ୍ଦ କରିବାକୁ ଦାବି କରିଛନ୍ତି। ରାସ୍ତା ଏପଟେ ଆନ୍ଧ୍ରା ଆଡ଼େ କନେକ୍ଟିଭିଟି ଚାଲିଛି, ଏହାର ଏପଟେ ବହୁତ ଚାଷୀ ମାନେ ଯିବା ଆସିବା କରୁଛନ୍ତି, ବହୁ ପରିମାଣରେ ବେପାର ମଧ୍ୟ ଚାଲୁଛି। ଏପଟେ ଏହାଦ୍ୱାରା ରାସ୍ତାର କାମ ଚାଲିଛି, ବହୁତ ରାସ୍ତାରେ ଖରାପ ଅଛି, ଆଗରୁ ବହୁତ ଖରାପ ଅଛି। ବର୍ତ୍ତମାନ ରାସ୍ତା ଏବେ 2 ଦିନ ହେଲା ଯେଉଁ ପକାଉଛନ୍ତି, 2 ଦିନ ହେଲେ ଏଇଟା ପୁରା ଉପାଡ଼ି ଯାଉଛି, ଏଇଟା ଲୋ କ୍ୱାଲିଟି, ପୁରା ଲୋ କ୍ୱାଲିଟି, ଏହାଦ୍ୱାରା ପୁରା ନଷ୍ଟ ମଧ୍ୟ ହେଉଛି, ଗଭର୍ଣ୍ଣମେଣ୍ଟର ମଧ୍ୟ ଅଧା ନଷ୍ଟ ହୋଇଯାଉଛି ଏଥିରେ। ଏଇଟା ଯଦି ଠିକ୍ ଯଦି କାମ କରାହେଲେ ଆର ଠିକ୍ ସୁବିଧା କ'ଣ କରାହେଲେ ଇଏ କଲେ ତାର କାମ ଠିକ୍ ଠିକ୍ ହେବ ବୋଲି ଆମେ ଭାବୁଛୁ, କିନ୍ତୁ ପୁରା ଚାଷୀମାନେ ବହୁତ ଅସୁବିଧା ହେଉଛନ୍ତି। ଗାଡ଼ି ଫାଡ଼ି ସ୍ଲିପ୍ ହେଇଯାଉଛି, ଅଟୋ ଜାଗା ମଧ୍ୟ ଅଟୋ ଯେଉଁ ଆସୁଛି କରୁଛି, ଯେଉଁ ସେ ବନ୍ଧାଡ଼େ ପଡ଼ିଯାଉଛି, ଅପ୍ ଆଣ୍ଡ ଡାଉନ୍ ମଧ୍ୟ ରାସ୍ତା ଥାଉଛି, ପୁରା ଦେଖୁଛନ୍ତି ରାସ୍ତାଟା, କିନ୍ତୁ ରାସ୍ତାଟା ଠିକ୍ରେ ମାତ୍ର କରା ହେଉନି। ଯେଉଁ କାମ ହେଉଛି ଉପରେ ଉପରେ କାମ କରିକି ଛାଡ଼ି ଦେଉଛନ୍ତି, ପୁରା ଉପରେ ଉପରେ କାମ କରି ଛାଡ଼ି ଦେଉଛନ୍ତି। ଯେଉଁ କାମଟା ହେଉଛି ଏଥିରେ କରପ୍ସନ୍ଟା ହେଉଛି। କାଲି 2 ଦିନ ଆଗରେ ରୋଡ଼ଟା ପକାଇଲା, ଏ ଆଜିକା ଏଇଟା ଖରାପ ହେଇଗଲା। ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ବି ଦେଖିକି ଏଇଟା ଭଲ କରିବ ବୋଲିକି ଆମେ କରପ୍ସନ୍ ହେଇଛି ବୋଲିକି ଆମେ ଭାବୁଛୁ। ସେଇଟା ଯେଉଁଟା ହେଲେ ବି ଏନକ୍ୱାରି କରିକି ଭଲ ରୋଡ଼ ପକାଇବ ବୋଲିକି ଆମେ ଆଶିଷ କରୁଛୁ। ଠିକାଦାର ନିଜ ମନମାନିରେ ଏହା କରୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ମଧ୍ୟ ସବୁ ଦେଖି ନ ଦେଖିଲା ଭଳି ଚୁପ୍ ହୋଇ ବସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ନିମ୍ନମାନର କାମ କରାଯାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। କାମର ତଦାରଖ କରୁଥିବା ଗ୍ରାମ୍ୟ ନିର୍ମାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଅନିତା ପାତ୍ର ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ସ୍ୱୀକାର କରିବା ସହିତ ତୁରନ୍ତ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତେବେ କେବେ ଏହି ରାସ୍ତା କାମ ସଠିକ୍ ଭାବରେ କରାଇବାରେ ବିଭାଗ ସଫଳ ହେଉଛି ତାହା ଉପରେ ସମସ୍ତଙ୍କର ନଜର। ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।